ସର୍ବପ୍ରଥମେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ବିଶେଷ କରି ମୁଁ ଯେଉଁମାନେ ଟିକଟକ୍ ତିଆରି କରୁଛନ୍ତି, ସେହିମାନଙ୍କ ପରି ଏହି ଭିଡ଼ିଓ ମୁଁ ବନାଇଅଛି। ଆଜିକାଲି ଯେଉଁ ଟିକଟକ୍ ଗୁଡ଼ାକ ତିଆରି କରୁଛନ୍ତି ମୋର ଭଉଣୀମାନେ, ତାଙ୍କୁ ବିଶେଷ କରି ଅନୁରୋଧ, ଏହି ପ୍ରକାର ଟିକଟକ୍ ଗୁଡ଼ାକ ତିଆରି କରନ୍ତୁ ନାହିଁ। କାରଣ ତୁମମାନଙ୍କୁ ଦେଖି ଅନେକ ଝିଅ, ପୁଅ, ଛୋଟ ଛୋଟ ପିଲାମାନେ ବି ନଷ୍ଟ ହେଇଯାଉଛନ୍ତି। ତମେ ମନେ ମନେ ଭାବୁଛ, ଏମିତି କଲେ ଆମେ ବହୁତ ଲାଇକ୍ ପାଇବା। ସେଇଟା ଭୁଲିଯାଅ। ସେହି ଟିକଟକ୍ ଭିଡ଼ିଓ ତମ ମା ଦେଖୁଛି, ତମ ବାପା ଦେଖୁଛନ୍ତି, ତମ ଭାଇ ଦେଖୁଛନ୍ତି, ତମ ମାମୁଁ ଦେଖୁଛନ୍ତି, ତମ ମାଇଁ ଦେଖୁଛନ୍ତି। କ'ଣ ତମକୁ କ'ଣ ଭଲ ଲାଗୁଛି? ସିନେମା ଭିଡ଼ିଓରେ ଯାହା ସେମାନେ କରୁଛନ୍ତି, ତାହା ସେମାନେ ଭଲ କାମ କରୁଛନ୍ତି। କିନ୍ତୁ ତମେ ଯେଉଁଟା କରୁଛ, ବହୁତ ଖରାପ କାମ କରୁଛ। ଯେଉଁଟାକି ସେମାନେ କରୁନାହାନ୍ତି, ସେଇଟା ତମେ କରିକି ଦେଖାଉଛ। ଯଦି ତମେ ଭାବୁଛ, ମୁଁ ଏହି ଟିକଟକ୍ ଭିଡ଼ିଓ ଗୁଡ଼ାକ କରିକି ଭଲ କରୁଛି, ହେଲେ ଗୋଟାଏ କଥା ମନେ ରଖିବ, ଭଲ ଗଛରେ ଭଲ ଫଳ ଫଳେ ଓ ମନ୍ଦ ଗଛରେ ମନ୍ଦ ଫଳ ଫଳେ। ଏବେ ବି ସମୟ ଅଛି, ସୁଧରି ଯାଅ ଓ ଭଲ ଭିଡ଼ିଓ କର। ଯେପରି ଲୋକ ତୁମକୁ ପ୍ରଶଂସା କରିବେ ଆଉ ଭଲ ପାଇବେ, ସେହି ପ୍ରକାର ଭିଡ଼ିଓ କାଢ଼। ତମେ ଜଗତର ଅନ୍ଧ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ତମେ ଅନ୍ଧ କରିଦେଉଛ ଖରାପ ଭିଡ଼ିଓ ଦେଖେଇ। ଶେଷରେ ତମେ ଯେଉଁ ନର୍କରେ ପଡ଼ିବ, ତମ ଟିକଟକ୍ ଭିଡ଼ିଓ ଦେଖିକି ଲୋକମାନେ ସେହି ନର୍କରେ ସମସ୍ତେ ପଡ଼ିବେ। ଶେଷରେ ସମସ୍ତଙ୍କର ଦୋଷ ଏକା, ତମେ ଦଣ୍ଡ ପାଇବ। ଭଲ ଗୀତରେ ଖରାପ ନାଚିଥିବା ଲୋକ, ସେଇ ହିଁ ଦଣ୍ଡ ପାଇବ। ପ୍ରିୟ ମା ଓ ଭଉଣୀମାନେ, ଆଜି ବି ସମୟ ଅଛି, ସୁଧୁରି ଯାଅ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଗୋଟିଏ ଲାଇକ୍ଟେ କରିବେ। ନମସ୍କାର।